ଓଡ଼ିଆ ଫିଲ୍ମର ସଂସ୍କାର ନୀତି ଆସିବା ଦରକାର, ଭଲ ଓଡ଼ିଆ ଫିଲ୍ମ ତିଆରି ହେବା ଦରକାର ଏବଂ ତା ସହିତ ଲୋକମାନଙ୍କ ପାଖରେ ଫିଲ୍ମ ପହଞ୍ଚିବା ଦରକାର। ଆଜି ବିଶେଷ କରି ୱାର୍କସ ଡିପାର୍ଟମେଣ୍ଟ, ଟୁରିଜିମ ଆଣ୍ଡ କଲଚର, ଅର୍ବାନ ଡିପାର୍ଟମେଣ୍ଟ ଏବଂ INPR ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟ ଗୁଡ଼ିକର ଯେଉଁ ବଜେଟ ଆମର ଆଗତ କରାହେଇଛି ସେ ବଜେଟ ଉପରେ ବିସ୍ତୃତ ଆଲୋଚନା ହେଲା ଏବଂ ଅନେକ ଗୁଡ଼ିଏ ନୂତନ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଯେଭଳି ଭାବରେ ସହରାଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟାଜଳ ଭଳି ପରିସ୍ଥିତି ହେଉଛି ତାକୁ କିଭଳି ଭାବରେ ଆମେ ମୁକାବିଲା କରିପାରିବା। ଦ୍ୱିତୀୟରେ ୱାର୍କସ ଡିପାର୍ଟମେଣ୍ଟରେ ବି ମଧ୍ୟ ଅନେକ ଗୁଡ଼ିଏ ନୂତନ ରୋଡ଼ କିଭଳି ଭାବରେ ଗ୍ରହଣ କରାଯାଇପାରିବ, ଲ୍ୟାଣ୍ଡ ଆକ୍ୱିଜିସନ୍ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ଏବଂ ତା ସହିତ INPR ଡିପାର୍ଟମେଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଥିଲୁ ଯେ ଯେଉଁ ବିଲୁପ୍ତ ପ୍ରାୟ ଅନେକ ଗୁଡ଼ିଏ ଭିଡ଼ିଓଜ୍ ଅଛି, ଅନେକ ଗୁଡ଼ିଏ ପୁରୁଣା ଫିଲ୍ମସ ଅଛି ଯାହା ହଜିଯାଉଛି, ତାକୁ କିଭଳି ଭାବରେ ଆମେ ଆର୍କାଇଭ୍ରେ ପରିଣତ କରିପାରିବା, ଗୋଟେ ଡିଜିଟାଲ ଆର୍କାଇଭ୍ କରିପାରିବା, ସେ ଦିଗରେ ମଧ୍ୟ ଆଲୋଚନା ହେଲା। ଆଜି ସମସ୍ତ ସଦସ୍ୟମାନେ ବହୁ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏସବୁ ଦିଗରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ପାଇଁ ଏ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। କଳିଙ୍ଗ ଷ୍ଟୁଡ଼ିଓର ବିକାଶ ସହିତ ଫିଲ୍ମ ପଲିସିର ବିକାଶ କରାଯାଇ କିଭଳି ଭାବରେ ଓଡ଼ିଆ ଫିଲ୍ମକୁ ଅଧିକରୁ ଅଧିକ ବିକାଶ କରାଯାଇପାରିବ, ସବସିଡ଼ି ଅଣାଯାଇପାରିବ ଏବଂ ଫ୍ୟୁଚରରେ ଆମେ ମଧ୍ୟ ଦାବି କରୁଛୁ ଯେ କିଭଳି ଭାବରେ ବ୍ଲକ ସ୍ତରୀୟ ବା NSC ସ୍ତରୀୟ ମିନି ଥିଏଟର ହୋଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ମଧ୍ୟ ଦାବି କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏହି ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମର ବିକାଶ ହେବ। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମର ସଂସ୍କାର ନୀତି ଆସିବା ଦରକାର, ଭଲ ଓଡ଼ିଆ ଫିଲ୍ମ ତିଆରି ହେବା ଦରକାର ଏବଂ ତା ସହିତ ଲୋକମାନଙ୍କ ପାଖରେ ଫିଲ୍ମ ପହଞ୍ଚିବା ଦରକାର।